ଆଜିର ଆପଣମାନଙ୍କର ପ୍ରଥମ ପ୍ରଶ୍ନ ହେଉଛି ହୀରାକୁଦ ବନ୍ଧର ଶୁଭାରମ୍ଭ କେବେ ହୋଇଥିଲା? ଆପଣମାନଙ୍କର ଅପସନ୍ ରହିଛି ଏରେ 1947, ବିରେ 1948, ସିରେ 1952, ଡିରେ 1948। ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1948। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ହେଉଛି ଜଗନ୍ନାଥଙ୍କ ରଥର ନାମ କ'ଣ? ଆପଣଙ୍କର ଅପସନ୍ ରହିଛି ଏରେ ତାଳଧ୍ୱଜ, ବିରେ ଦେବଦଳନ, ସିରେ ନନ୍ଦିଘୋଷ, ଡିରେ ଜଗନ୍ନାଥ ରଥ। ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଏହାର ଉତ୍ତର ହେଉଛି ଅପସନ୍ ସି ନନ୍ଦିଘୋଷ। ଆପଣଙ୍କର ତୃତୀୟ ପ୍ରଶ୍ନ ହେଉଛି ପୃଥିବୀ କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏରେ ଏହା ଏକ ନକ୍ଷତ୍ର, ବିରେ ଏହା ଏକ ମହାଦେଶ, ସିରେ ଏକ ବଲ୍, ଡିରେ ଏହା ଏକ ଗ୍ରହ। ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଏହାର ସଠିକ୍ ଉତ୍ତର ହେଉଛି ଏହା ଏକ ଗ୍ରହ।